ସମସ୍ତଙ୍କୁ ମୋର ଘନିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ। ଆଜି ଆମର ଏସ୍ଏସ୍ସି ତରଫରୁ ଗୋଟେ ଗୁଡ୍ ନ୍ୟୁଜ୍ ପଳେଇ ଆସିଛି। ଆମେ ଯେଉଁଟାକି ସମସ୍ତେ ଭାଇ ଭଉଣୀମାନେ ଏତେ ଦିନ ଏତେ ମାସ ୱେଟ୍ କରିଥିଲେ, ଆଜି ତାର ଅନ୍ତିମ ଘଟିଛି। ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ ପଳେଇ ଆସିଛି ssc.ns.in ରେ। ଦେଖନ୍ତୁ, ଦେଖ, ଲାଟେଷ୍ଟ ନ୍ୟୁଜ୍ ଏପ୍ରିଲ 9। Important notice: Constable JD in CAPF, NAI, SSF and Rifleman JD in Assam Rifles Examination 2021। ଆମେ ଏଇଟା ବର୍ତ୍ତମାନ ଡାଉନଲୋଡ୍ କରିବା। ଦେଖନ୍ତୁ, ଅଲରେଡି ଡାଉନଲୋଡ୍ ମୋର ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, Constable JD in CAPF, NAI, SSF and Rifle JD in Assam Rifle Examination 2021। Important notice: ଦେଖନ୍ତୁ, aspiring candidates for Constable JD in CAPF's, NAI, SSF and Rifle JD in Assam Rifles Examination 2021 are hereby informed that notice of Constable JD in CAPF's, NAI, SSF and Rifleman JD in Assam Rifles Examination 2021, which was scheduled to be published on 25 May 2021, will now be published in the first week of May 2021। ତାହେଲେ ସ୍ପଷ୍ଟ ଭାବରେ କହିଦେଉଛି ଯେ ଯେଉଁଟାକି ଆମର ମାର୍ଚ୍ଚ 25ରେ ବାହାରିବାର ଥିଲା, ସେଟା ପୁଣି ଆମର ମେ ଫାର୍ଷ୍ଟ ୱିକ୍ରେ ବାହାରିଯିବ। SSCJD ହେଲା ନିଶ୍ଚିନ୍ତ ବାହାରିଯିବ। ଏଟା ଅଫିସିଆଲି ପଳେଇ ଆସି ନୋଟିସ୍। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତ ଆପଣ ପାଇଯିବେ। ମେ ଫାର୍ଷ୍ଟ ୱିକ୍ରେ ପୁରା ଅଫିସିଆଲି ନୋଟିଫିକେସନ୍ ବାହାରିଯିବ। ହେଲା, ଆପଣମାନେ ସମସ୍ତେ ପ୍ରିପାରେସନ୍ କରିଥାନ୍ତୁ, ନିଶ୍ଚିନ୍ତ ବାହାରିଯିବ। ଶୁଭରାତ୍ରି।